ଏକ ସୁନ୍ଦର ଗାଁରେ ସୋନୁ ନାମକ ଜଣେ ଛୋଟ ପିଲା ରହୁଥିଲା। ସେ ପଶୁପକ୍ଷୀଙ୍କୁ ବହୁତ ଭଲ ପାଉଥିଲା। ଗୋଟିଏ ଦିନ ସେ ଜଙ୍ଗଲରେ ଆହତ ହୋଇଥିବା ଏକ ସବୁଜ ଶୁଆଟିକୁ ଦେଖିଲା। ସୋନୁ ତାକୁ ଘରକୁ ଆଣି ଔଷଧ ଲଗାଇଲା ଏବଂ ଖାଇବାକୁ ମଧ୍ୟ ଦେଲା। କିଛି ଦିନ ପରେ ଶୁଆଟି ସୁସ୍ଥ ହୋଇ କଥା କହିବାକୁ ଲାଗିଲା। ଶୁଆ କହିଲା, ସୋନୁ, ତୁମ ଭଲ ମନ ପାଇଁ ମୁଁ ତୁମକୁ ଗୋଟେ ଗୁପ୍ତ ରହସ୍ୟ କହିବି। ପାହାଡ଼ ପଛରେ ଗୋଟେ ପୁରୁଣା ବଟଗଛ ଅଛି। ସେଠାରେ ଏକ ଲୁଚିଥିବା ଧନ ଅଛି। କିନ୍ତୁ ଧନ ପାଇବା ପୂର୍ବରୁ ତିନୋଟି ଭଲ କାମ କରିବାକୁ ପଡ଼ିବ। ସୋନୁ ରାସ୍ତାରେ ଜଣେ ବୃଦ୍ଧଙ୍କୁ ସାହାଯ୍ୟ କଲା, ଏକ ଛୋଟ କୁକୁର ଛୁଆକୁ ବଞ୍ଚାଇଲା ଏବଂ ଭୋକିଲା ପିଲାମାନଙ୍କୁ ଖାଦ୍ୟ ଦେଲା। ସେ ବଟଗଛ ପାଖରେ ପହଞ୍ଚିଲା। ହଠାତ୍ ମାଟି ତଳୁ ଏକ ଛୋଟ ବକ୍ସ ବାହାରିଲା। ସୋନୁ ଖୋଲି ଦେଖିଲା, ସେଥିରେ ସୁନା ନୁହେଁ, ବରଂ ବହୁତ ମୂଲ୍ୟବାନ ପୁସ୍ତକ, ଗଛ ମଞ୍ଜି ଏବଂ ଗୋଟିଏ ଚିଠି ଥିଲା। ଚିଠିରେ ଲେଖା ହୋଇଥିଲା, ପ୍ରକୃତ ଧନ ହେଉଛି ଜ୍ଞାନ, ଦୟା ଓ ଭଲ କାମ। ସୋନୁ ସେହି ପୁସ୍ତକରୁ ପଢ଼ି ବଡ଼ ହେଲା, ଗଛ ଲଗାଇଲା ଏବଂ ଗାଁର ସମସ୍ତଙ୍କ ପ୍ରିୟ ହୋଇଗଲା। ଶୁଆଟି ଆକାଶରେ ଉଡ଼ି ହସି କହିଲା, ତୁମେ ହିଁ ସତିକାର ଧନୀ।